ଯିବ ଆପଣ ଜାଣି ନେବେ। ମୁଁ କେନିଆ ଯିବି ଯିବ ନାଇଁ ନାଇଁ ମୁଁ ସେ ଆଗ ଛକକୁ। ହଉ ବସ ମାଳତୀ ଟିକେ ପାଣି ଆଣିଲ। ମାଳତୀ ମୁଁ ତମକୁ ପାଣି ମାଗିନି ପିଇବା ପାଇଁ ତମେ ମତେ କଣ ଠାକୁଛ ମୋ ମୁହଁକୁ ବଜାତ ମାଇକିନା ମୁଁ ବଜାତ ମାଇକିନା ତମେ ବଜାତ ମାଇକିନା अयो ମୁଁ ତମ ପାଇଁ କେତେ କଣ ନ କରି ମୁଁ ଡାଇଟିଂ ବି ତମ ପାଇଁ କରୁଛି ହେଲେ ତମକୁ ଦେଖୁଛି ଆଜିକାଲି ତମେ ଚେଞ୍ଜ ହେଇଯାଉଛ ନୂଆ ସାର୍ଟ ଜିନ୍ସ ପ୍ୟାଣ୍ଟ ଆଜି ପୁଣି ନିଶ କାଟିକି ଆଇଛ ମୁଁ ଆଉ ବସିବିନି ଚୁଡ଼ି ଭାଙ୍ଗିଦେବି ମାଳତୀ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମୁଁ ସେଲୁନକୁ ଯାଇଥିଲି ଟିକେ ନିଶଟା ସାଇଜ କରିବାକୁ ମତେ ନିଦ ହେଇଯାଇଛି ସେ ସେଲୁନ ବାଲା ମୋ ନିଶଟାକୁ ପୁରା ଚାଚି ଦେଲା ମାଳତୀ ଅୟୋ ବାହାଘରକୁ ଆସିକି 26 ବର୍ଷ ହେଲାଣି କୋଉ ଦିନ ଗୋଟେ ମତେ ମାର୍କେଟରେ ବୁଲେଇବାକୁ ନେଇ ଆଜି ମୁଁ ଯାହା ଦେଖିଲି ତମେ ସେ ଝିଅକୁ ସ୍କୁଟି ପଛରେ ବସେଇ ମୋ ଛାତି ଫାଟି ଯାଉଛି ଭାଙ୍ଗିଦେବି କଚା ଯିବ ପଚିଦେବି ସିନ୍ଦୁର ନାମ ବଞ୍ଚିବିନି ମାଳତୀ ଶୁଣ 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 ନା ଶୁଣିବିନି କଥା ଟିକେ ଶୁଣ କଥା ଟିକେ ଆଉ ଶୁଣିବି ସେ ମାଳତୀ ମୋ ସ୍କୁଟିରେ ଆସୁଥିଲି ସେ ଝିଅଟା ମତେ ଲିଫ୍ଟ ମାଗିଲା ମୁଁ ତାକୁ ବସେଇକି ପଛରେ ଆଉଛି କି ଲିପିଟି ବା କି ଲିପିଟି ଲିପିଟି ଦବ ଦଉଛି ଆଜି ଛାଡୁରେ ଲିପିଟି ଦବ